नमस्कार सीधा कथा को स्वागत करुची मु थबीर सामल राजनीतिर मैदान रे से होउछंती फॉरवर्ड खिलाड़ी दल हारुथला बेले भी से गोल स्कोर करी दलर सम्मान रक्षा करिछंती विधानसभा रो अनेक प्रसंग रे सबबेले से सरकार को घेरिछंती एवं तांको बयान को ने राज्य सरकार मध्य अडुआ रे पडंती आ एबे वोट राजनीति को गुडबाय कहि ए चर्चा रे अछंती तुंग नेता आजर सीधा कथा रे अतिथि होउछंती एमिती जने नेता से सबबेले स्पष्ट कहंती आ सीधा उत्तर रखंती तबे सीधा कथा रे आपन को परिचय कर दिए आज अतिथि होउछंती विरोधी दल नेता श्रीयुक्त नरसिंह मिश्र श्रीयुक्त मिश्र स्वागत करूची आ प्रथमे जानिबाक चाहिमि आपन दिल्ली जाइथिले हाई कमांड किबा एआईसीसी रो पदाधिकारी को सह भेट हला न आपन को गस्त थिला एवं चर्चा भी चलीथिला चर्चा कार्य को करियो को मना ने संविधान अधिकार दैछि बहुत अवास्तव कथा भी आलोचना हुए चर्चा हुए सत्य ऊपर आधारित नथिला कथा मध्ये चर्चा हुए आलोचना हुए कौन थिला दिल्ली गस्त रो मोर लक्ष्य कौन जाने हम चाहे मुटी कौन से लोकर व्यक्तिगत कार्य संपर्क करे जनसाधारण को जानवर कौन से आवश्यक न था जेतु अनंत सेठी निरंजन पटनायक एवं सिक्त मिश्र आपन भी जाईथिले संगरे हां जो प्लेन रे हमें जाईथिलु अन्य दुई जन भी जाईथिले सेही प्लेन रे किंतु एकाठी गाड़ी रे भी जाईथिले बोली जा चर्चा होछि मो मोर गाड़ी रे गली अन्य माने तांको गाड़ी रे जाईथिबे तो अभी भी जहाँ चर्चा चली थी सब मीडिया रे मिछो चली थी मीडिया रे कौन चर्चा चल रहा मुझे सुन नहीं मुझे मोर कार्य रे व्यस्त थी ना उड़िया खबर कागज दिल्ली रे पढ़िया पिन सुजोग मिली ची ना टीवी देखिया पिन समय थी ला वर्तन जहाँ सुना जाऊँ ची पीसीसी नेतृत्व परिवर्तन हो बोली ही परे निर्वाचन चल ची कभी ही पो कौन खुद सूचना ची अपनों पकड़ की प्रोग्राम बाहर सारी ची आज ही नहीं प्राय मासे वाला प्रोग्राम बाहर सारी ची अनेक निर्वाचन सॉरी गलानी आओ किसी निर्वाचन सरिया उपरे अछि राज्य रे नेतृत्व बदली हो कि मोर माई पर नहीं कोना उपरे अपन पूर्व मध्य राहुल गांधी को सह जहां ओडिसा रो 32 जन प्राय नेता जाई आलोचना करथिले से कोनो किछि आवास मिलथिले कि करथिलु आलोचना करथिलु कोन आलोचना करथिले कोन माध्यम को कहबा पे आलोचना हे नथिले दल रो संगठन को स्थिति कोन विषय रे आलोचना मैं कहि छि सेतेले भी आज भी कहू छि मो दल भितरे कोन आलोचना हला मु गण माध्यम को कहे नहीं कि आलोचना करे नहीं राज्य रे पीसीसी जदि आपन देखिबे प्रसाद को नेतृत्व रे ठीक चली छि मो दल संपर्क रे आप बड़ आलोचना करिया पे के गण माध्यम रे जेतले बीजेडी और बीजेपी राइज करछि राज्य रे एबली स्थिति रे वर्तमान कांग्रेस विषय रे जानिबार कोन गण माध्यम रो अधिकार नै कांग्रेस संपर्क रे जानिबार अधिकार अछि किंतु मो दल रो अभ्यंतरण व्यापार बाबत जानिबार आपन और किछ अधिकार नै पीसीसी परिवर्तन ता अभ्यंतरण व्यापार नै निश्चित हो रे दल तरफ प्रस्तुति करिवार आवश्यकता नै बे दल सब प्रस्तुति करता है जे कोनसी दल सब परिस्थिति को सामना करिया पे सब बड़ा उद्यम करी थे केते बड़े सफल हुए केते बड़े विफल हुए विफलता झटका मिली छि आपन को पंचायत निर्वाचन रे त माने जे थरे हारी गला ताको झटका हि जाए हम आपन कहिथिले मुख्यमंत्री लोकप्रियता कमी छि मुख्यमंत्री कर एवं वोट मध्ये कमीबो ता सत होला किंतु ता फायदा बीजेपी को गला आपन को दल आडे लहिले नि सीता निश्चित भाव रे अमर किछ विफलता हेछि त को हमको स्वीकार करबा को सत्य को अस्वीकार के करबो किंतु बीजेपी उपनिर्वाचन पे एटा सम्मान रो प्रश्न नै पंचायत निर्वाचन रे जा हुए ता कोन साधारण निर्वाचन हुए एमएलए एमपी निर्वाचन हुए से कोन हबो बोली आशा रखछन्थि बहुत आर अतीत रे इतिहास अछि आपन को अभी जते बेले कांग्रेस बहुत संख्या रे जिला परिषद हासिल करथला आशा करथला जे परवर्ती असेंबली निर्वाचन रे हमें निश्चित भाव रे सरकार करिवु किंतु हमें सांघातिक भाव रे हारलु अत पंचायत निर्वाचन रो फलाफल जे असेंबली निर्वाचन रे प्रतिफलित हुए एटा कहि हबो नाही वर्तमान पीसीसी परिवर्तन रे जदि आपण स्पष्ट भाबे किछि कहु नांती आपण को दल रो जेतु सब बेले गोटे प्रश्न आसे सुत मिश्र या ओहे त आपण कैमरा सामने माननती कि न माननती समन्वय रहनी पीसीसी सहित विधायक दल नेता को सहित विरोध संपूर्ण भूल संपूर्ण भूल प्रत्येक दल रे मतभेद थाए मत पार्थक्य थाए कांग्रेस रे भी अछि आजि अछि महात्मा गांधी सुभाष बोस भीतर थिला नै सरदार पटेल जवाहरलाल नेहरू भीतर थिला नै बीजेपी दलर वरिष्ठ कर्मकर्ता माड़ खाऊचंद्र नै तांको कर्मीठु कांग्रेस के बाड़िया पिटा हो नांदी बाहर बीजेडी दल भीतर कम कथा कटा कटी होची जो दल गणतंत्र उपर विश्वास करे सेही दल रे मतभेद रहिबा स्वाभाविक बतन एबे आपणकर गोटे मंतव्य चर्चा करची राज्य राजनीति को जो भली भाबरे वोट राजनीति थो आपण दूरेबे ये आज बहुत नुआ कथा नुहे गोटे डायरेक्ट टेलीकास्ट होता सेठी मुझे कही प्राय छ वर्ष तले जो सतुर वर्ष हो गला निर्वाचन लड़िया उचित नुहे मुझे इच्छा प्रकाश करते मत सतुर वर्ष हो गला निर्वाचन लड़ापी चाहूना
କିଛି ଗଣମାଧ୍ୟମ ଆପଣ ଲେଖିଦେଲେ ଯେ ନରସିଂହ ମିଶ୍ର କହିଲେ ରାଜନୀତିରୁ ସନ୍ୟାସ ନେବେ। ଆପଣଙ୍କ ପରେ ପୁଅ ନିର୍ବାଚନ ଲଢିବେ କି କଂଗ୍ରେସରୁ? ମୁଁ ପୁଅ ଲଢିବ ନା ନାହିଁ ସେଟା ସିଏ ନିଷ୍ପତ୍ତି କରିବ କି ମୁଁ ନିଷ୍ପତ୍ତି କରିବି। ଆପଣଙ୍କର କିଛି ନାହିଁ କ୍ଷେତ୍ର ପ୍ରସ୍ତୁତ କରିବା ଆପଣଙ୍କର କିଛି ସମ୍ବିଧାନରେ ଅଛି ଯେ ଜଣେ ରାଜନୀତି ନେତାର ପୁଅ ରାଜନୀତି କରିପାରିବନି। ରାଜନୀତି ନେତାର ପୁଅ ରାଜନୀତି କରିବ ଏ ବ୍ୟବସ୍ଥା ବି କୋଉଠି ନାହିଁ। ସମସ୍ତଙ୍କ ସ୍ୱାଧୀନତା ଅଛି କିଏ କରିପାରେ କିଏ ନ କରିପାରେ। ଅତଃ ମୋ ପୁଅ ରାଜନୀତି କରିବ ନା ନାହିଁ ସେ ସମ୍ପୂର୍ଣ୍ଣ ଭାବରେ ତା ଉପରେ ନିର୍ଭର କରେ। ଏବଂ ମୋର ତ ଗୋଟିଏ ପୁଅ ନୁହେଁ, ମୋର ଚାରୋଟି ପୁଅ, ଆମେ ଦଶ ଭାଇ। ମୋ ବାପା ସମ୍ବିଧାନ ସଭାର ସଦସ୍ୟ ଥିଲେ, ସେ କ'ଣ କ୍ଷେତ୍ର ପ୍ରସ୍ତୁତି କରିକି ଯାଇଥିଲେ ମୋ ପାଇଁ ରାଜନୀତି ପାଇଁ ଯେ ମୁଁ 1990 ଏମ୍ଏଲ୍ଏ ହେଲି? ମୋ ବାପା ମଲେଡି 81 କିନ୍ତୁ ମୁଁ ସ୍କୁଲରେ ପଢୁଥିଲା ବେଳୁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଥିଲି, ରାଜନୈତିକ ଦଳର ସଦସ୍ୟତା ଗ୍ରହଣ କରିଥିଲି ମୋତେ ଯେତେବେଳେ 18 ହୋଇଥିଲା। ଏ ବିଷୟରେ କେବେ କଥା ହେଇନାହାନ୍ତି ପୁଅଙ୍କ ସହିତ ଯେହେତୁ ଆଗକୁ ନିର୍ବାଚନରେ ଲଢିବେ କି ନାହିଁ? କଥା ହେଇଥିଲି କି ନା ତ ସେ ଭିନ୍ନ କଥା। ଯଦି ମୁଁ କଥା ହେଇଥିବି କଣ ଗଣମାଧ୍ୟମକୁ କହିବି ମୋ ସ୍ତ୍ରୀ ସାଙ୍ଗରେ କଣ କଥା ହେଇଥିଲି, ମୋ ପୁଅ ସାଙ୍ଗରେ କଣ କଥା ହେଇଥିଲି? ଆପଣ ଯେହେତୁ କହିଲେ ଯେହେତୁ ସକ୍ରିୟ ରାଜନୀତିରେ ରହିବେ କିନ୍ତୁ ନିର୍ବାଚନ ଲଢିବେନି, ସ୍ୱାଭାବିକ ଭାବେ ଆପଣଙ୍କ ପୁଅ ଉପରେ ପରିବାର ଉପରେ ନଜର ରହିବା ସ୍ୱାଭାବିକ। କାହିଁକି ପାରିବାରିକ ରାଜନୀତିକୁ ମୁଁ ଘୃଣା କରେ, ବହୁବାର କହିଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ବି କହିଛି ଯେ ମୋ ପରିବାର କିଏ ରାଜନୀତି କରିବା ପାଇଁ ଚାହିଁଲେ ମୁଁ ବାଧା ଦେବା ପାଇଁ କିଏ? ଆଜି ବିଜୁ ଜନତା ଦଳରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି କେତେ ଜଣଙ୍କର ବାପା ମୁଖ୍ୟମନ୍ତ୍ରୀ ଥିଲେ? ନବୀନ ବାବୁଙ୍କୁ କେବେ ପଚାରିବାର ସାହସ କରିଛନ୍ତି ଯେ ଆପଣଙ୍କର ବାପା ଆପଣଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରିକି ଯାଇଥିଲେ ଆପଣ ଚାଷ କରୁଛନ୍ତି ବୋଲିକି? କିନ୍ତୁ ବିଜୁ ବାବୁଙ୍କ ନାଁରେ ତ ପୁଣି ଭୋଟ ପାଉଛନ୍ତି ନା ନାହିଁ ସେମାନେ? କୌଣସି ନେତା ନାଁରେ ତ ନିଶ୍ଚିତ ଭାବରେ ଭୋଟ ପାଇବେ ଆପଣଙ୍କ ଇମେଜଟା ଏବଂ ଏବଂ ବିଜୁ ହବନି ବିଜୁ ବାବୁଙ୍କ ସେ କଥା ସାର୍ ପଚାରୁଛୁ ଯେହେତୁ ଆପଣଙ୍କର ଗୋଟେ ପୁଅ ଯଦି ଅନ୍ୟ ଦଳରୁ ଛିଡ଼ା ହବ ସେମିତି ସମ୍ଭାବନା ଅଛି କି? କିଏ କହିବ ଭବିଷ୍ୟତ କଥା କିଏ କହିବ? ଆପଣଙ୍କ ପୁଅ ଅନ୍ୟ ଦଳରେ ମଧ୍ୟ ନିର୍ବାଚନ ଲଢିବ? ମୋ ଭାଇ ଆଉ ଗୋଟେ ଦଳରେ ଅଛି, ମୋ ଭାଇର ପୁଅ ଅନ୍ୟ ଦଳରୁ ନିର୍ବାଚିତ ବି ହେଇଛି, ମୋ ଭାଇର ସ୍ତ୍ରୀ ନିର୍ବାଚିତ ହେଇକି ବ୍ଲକ ଚେୟାରମ୍ୟାନ୍ ବି ଥିଲା ଅନ୍ୟ ଦଳର, ତେଣୁ ପୁଅଙ୍କ କ୍ଷେତ୍ର ବି ହେଇପାରେ। ଆରେ ହବ କି ନ ହବ ମୁଁ କିନ୍ତୁ କହିବି, ସ୍ୱାଧୀନତା କଣ ନାହିଁ? ସ୍ୱାଧୀନତା ତ ଅଛି, ସମ୍ଭାବନା ଦେଖୁଛନ୍ତି କି ଆପଣଙ୍କ ଅଭିଜ୍ଞତାରୁ? ସମୟ କହିବ, ସମୟକୁ ଅପେକ୍ଷା କରିବାକୁ ପଡିବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ସେ କଂଗ୍ରେସରୁ ଠିଆ ହେବେ କି 19 ନିର୍ବାଚନରେ? ହାଇକମାଣ୍ଡ ଟିକେଟ ଦେଲେ ଠିଆ ହେଇପାରେ? ଯଦି ଟିକେଟ ମିଳିଲାନି କିମ୍ବା କୌଣସି କାରଣରୁ ସେ ଚାହିଁଲେ ଅନ୍ୟ ଦଳରୁ ଠିଆ ହେବା ପାଇଁ ଆପଣ ପ୍ରତିବାଦ କରିବେ? ମୋର ସବୁ ପୁଅ ମୋଠୁ ଅଧିକା ବୁଦ୍ଧିଆ, ଯେଉଁ ପୁଅ ରାଜନୀତି କରୁଛି ସେ ସେଲ୍ସ ମ୍ୟାନେଜମେଣ୍ଟ କରିଛି, ମାର୍କେଟିଂ ମ୍ୟାନେଜମେଣ୍ଟ କରିଛି, ବିଦେଶରେ ବିଜନେସ୍ ମ୍ୟାନେଜମେଣ୍ଟ କରିଛି, ତାର ବ୍ୟବସାୟରେ ବହୁତ ଦକ୍ଷତା ସେ ପ୍ରମାଣିତ ମଧ୍ୟ କରିସାରିଛି, ତତେ ନିଶ୍ଚିତ ଭାବରେ ତାର ବୁଦ୍ଧି ବିଚାର ମୋଠୁ ଅଧିକା ହେବାର ସମ୍ଭାବନା ଅଛି। ତତେ ସେ ନିଷ୍ପତ୍ତି ନେବ, ତାକୁ ମୁଁ ବାଟ ଦେଖାଇବା ଦରକାର ନାହିଁ। ଗୋଟେପଟେ ବିଜେଡିର ନେତା ଜଣଙ୍କ ପରେ ଜଣେ ଗିରଫ ହେଉଛନ୍ତି, ଜେଲ ଯାଉଛନ୍ତି, ଅନ୍ୟପଟେ ବିଜେପି ମଧ୍ୟ ଯେଭଳି ଭାବରେ GST କୁହନ୍ତୁ ଡିମୋନିଟାଇଜେସନକୁ ନେଇ ଯେଭଳି ଭାବରେ ସମସ୍ୟା ଉଭା ହୋଇଛି, ଏଭଳି ସ୍ଥିତିରେ ରାଜ୍ୟରେ କଂଗ୍ରେସର ପୋଜିସନ ଭଲ ହେବ ବୋଲି ଆପଣ ଭାବୁଛନ୍ତି କି? ଓଡ଼ିଶାରେ ବିଜେପିର ସ୍ଥାନ ନାହିଁ, ଗରଜିଲା ମେଘ ଭରସେ ନାହିଁ, ଯେମିତି ଏହାର ଅବସ୍ଥା ଠିକ୍ ସେମିତି ହେବ। 120 ସ୍ୱପ୍ନ ଦେଖୁଛନ୍ତି ସେମାନେ, ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ସମସ୍ତ ସ୍ୱପ୍ନ ଦେଖିବା କଥା ଅତୀତକୁ ନେଇକରି, ତାଙ୍କର ନା ନେତା ଅଛନ୍ତି ନା ନେତୃତ୍ୱ ନେବାର କାହାର ଦକ୍ଷତା ଅଛି। କେତେବେଳେ କିଏ ଭାବିଦେଲା ଯେ ଜଣେ ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ କରିଦେବ ଆଦିବାସୀ ଭୋଟ ସବୁ ପଳେଇ ଆସିବ? ତାପରେ ଦେଖାଗଲା କଂଗ୍ରେସ ହାରିଯାଇଛି। କିଏ ଭାବିଲା ହରିଜନକୁ ଥୋଇଦେଲେ ଜିତିଯିବ? ଫଳ କ'ଣ ହେଲା ଆମେ ଦେଖିଛୁ ଅନେକ ଜାଗାରେ। ଏହାର ଅର୍ଥ ନୁହେଁ ଯେ ହରିଜନ ଆଦିବାସୀ ଭିତରେ ଦଳିତ ଆଦିବାସୀ ଭିତରେ ଦକ୍ଷ ନେତା ନାହାନ୍ତି, ଏଇଟା ମୁଁ କହୁନି। ଯାହାର ଦକ୍ଷତା ଅଛି ସେ ନେତୃତ୍ୱ ନେବ, ତାକୁ କେହି ବାଧା ଦେଇପାରିବେ ନାହିଁ। ଓଡ଼ିଶା ସରକାର କହିଲେ ଧାନ କ୍ୱିଣ୍ଟାଲ ଆଦାୟ କରିବା ପାଇଁ 2344 ଖର୍ଚ୍ଚ ହେଉଛି, ଦେଢ଼ ଗୁଣ ଯଦି ହୁଏ 3516 ମିନିମମ୍ ସପୋର୍ଟ ପ୍ରାଇସ୍। କେନ୍ଦ୍ର ସରକାର 3 ପରେ କେତେ କଲେ? ଆଜି ଭାରତବର୍ଷର ଅର୍ଥନୀତି ଭୁଷୁଡ଼ି ପଡ଼ିଛି ଏବଂ ସେଇଥିପାଇଁ ବିଜେପି ଦଳ ବିଚଳିତ, କିଛି ସଂଶୋଧନ କରିବା ପାଇଁ ଚେଷ୍ଟା କରୁଛି କିନ୍ତୁ କେବେ ସଫଳ ହେବ ନାହିଁ। ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଯାହା ବାସ୍ତବ ଚିତ୍ର ଆପଣ କହୁଛନ୍ତି, ଏହା ଫାଇଦା ଦେବ କଂଗ୍ରେସକୁ ଜାତୀୟ ରାଜନୀତିରେ? ନିଶ୍ଚିତ ଭାବରେ ଫାଇଦା ଦେବ,
ଆଗକୁ ଇଲେକ୍ସନ ଅଛି, ନିଶ୍ଚିତ ଭାବରେ ଗୁଜରାଟ ନିର୍ବାଚନ ତାର ପ୍ରମାଣ ଦେବ। ଓଡ଼ିଶାରେ ଯଦି ଆପଣ ଦେଖିବା 2019ରେ ଆପଣଙ୍କ ଦଳ ବିଜେଡି ଏବଂ ବିଜେପି ଶୁଣାଯାଉଛି ତ୍ରିମୁଖୀ ଲଢ଼େଇ ହେବ, ବିଜେଡି କହୁଛି 123+, ବିଜେପି ବି ସ୍ୱପ୍ନ ଦେଖିଛି 120+, ଆପଣଙ୍କର ଯାହା ଦଳର କିଛି ନେତା ବି କହିଛନ୍ତି 85+, ଆପଣଙ୍କ ଗଣିତ କ'ଣ କହୁଛି? ଯେଉଁମାନେ ଏ ଗଣିତ ଜାଣିଛନ୍ତି ତାଙ୍କୁ ଭାରତ ରତ୍ନ ଉପାଧି ଦେଇଦେଲେ ଭଲ ହେବ, ଆକଳନ କରିବା ସମ୍ଭବ ନୁହେଁ ଏବେଠୁ। ନାଇଁ ନାଇଁ, କିଛି ଲୋକର ସେ ଦକ୍ଷତା ଅଛି, ପାଖାପାଖି କହିଯାଆନ୍ତି, କିନ୍ତୁ ତାକୁ ସର୍ଭେ କରନ୍ତି, ଇମ୍ପାର୍ସିଆଲ ସର୍ଭେ ହୁଏ, ତାପରେ କିଛି ଗୋଟେ ବକ୍ତବ୍ୟ ରଖନ୍ତି, ପାଖାପାଖି କେତେବେଳେ ଠିକ୍ ହୁଏ କେତେବେଳେ ଭୁଲ ହୁଏ। କିନ୍ତୁ ଯେଉଁମାନେ ଏ ଗଣିତ କହୁଛନ୍ତି ତାଙ୍କର ସେ ଦକ୍ଷତା ନାହିଁ, ମୋର ସେ ଦକ୍ଷତା ନାହିଁ, ଅତଃ ମୁଁ କହିପାରିବି ନାହିଁ ଯେ ଆମେ କେତେ ସିଟ୍ ପାଇବୁ। କିନ୍ତୁ କଂଗ୍ରେସ ଦଳ ଯଦି ଲୋକଙ୍କ ପାଖରେ ଏହି ସମସ୍ୟା ପହଞ୍ଚାଇ ପାରିବ, ଆମେ ଚାଷୀକୁ କହିବୁ ତୁ ଯେତିକି ଖର୍ଚ୍ଚ କରୁଛୁ ଉତ୍ପାଦନ ପାଇଁ ସେତିକି ପଇସାରେ ବିକ୍ରି କରିପାରୁଛୁ କି, ସେ କ'ଣ କହିବ? ନା ଆଜ୍ଞା, ମୋ ଆୟ ଦ୍ୱିଗୁଣ ହେଇଗଲା, ମୁଁ ଗୋଟେ ସ୍କୁଲକୁ ଯାଇଥିଲି, ସେଇ ସ୍କୁଲରେ 8 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢା ହୁଏ। ମୁଁ ତାଙ୍କୁ ସେଠି ପଚାରିଥିଲି ମହାତ୍ମା ଗାନ୍ଧୀ କିଏ ଜାଣିଛ, ସେ କହିଲେ ହଁ, ଜାତିର ପିତା ମହାତ୍ମା ଗାନ୍ଧୀ। ମୁଁ ପଚାରିଲି ଗାନ୍ଧୀ ହତ୍ୟାକାରୀ ସେ ଦେଶଭକ୍ତ ନା ଦେଶଦ୍ରୋହୀ? ଛୋଟ ଛୁଆ ପାଟି କଲେ ଦେଶଦ୍ରୋହୀ, ତାକୁ ଯଦି ବ୍ୟାଖ୍ୟା କରାଯାଏ କ'ଣ ହବ? ନଥୁରାମ ଗଡ଼ସେ କିଏ, ତାକୁ ଭଗବାନ ବୋଲି କିଏ କହୁଛି, ତା ନାଁରେ ମନ୍ଦିର କିଏ କରୁଛି? ବିଜେପି ବନ୍ଧୁମାନେ ତାର ଉତ୍ତର ଦିଅନ୍ତୁ। ଯଦି ସାଧାରଣ ଲୋକ, ଯୁବକ ବିଶେଷ କରି, ଯେଉଁମାନେ କି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ 2019 ନିର୍ବାଚନରେ, ତାଙ୍କୁ ଯଦି କୁହାଯାଏ ଭାରତ ଯେଉଁଦିନ ସ୍ୱାଧୀନ ହେଲା 15 ଅଗଷ୍ଟ 2047, କୋଉ ଅଫିସରେ କଳା ପତାକା ଉଡ଼ିଥିଲା? ସ୍ୱାଧୀନତାକୁ ଯିଏ ପ୍ରତିବାଦ କରିବ ସେ କଳା ପତାକା ଉଡ଼େଇବ। 52 ବର୍ଷ ଧରିକି ଆର୍ଏସ୍ଏସ୍ ଅଫିସରେ ଜାତୀୟ ପତାକା ଉଡ଼ିନଥିଲା, ପ୍ରଥମ ଥର ପାଇଁ 1949 ସାଲରେ ଉଡ଼ିଲା। 98 ସାଲରେ ହେଲେ ବାଜପେୟୀ ପ୍ରଧାନମନ୍ତ୍ରୀ, ତାର ବର୍ଷ ନାଗପୁର ଆର୍ଏସ୍ଏସ୍ ଅଫିସରେ ଜାତୀୟ ପତାକା ଉଡ଼ିଲା। ସ୍ୱାଧୀନତା ଆନ୍ଦୋଳନକୁ ସେ କ'ଣ ସମର୍ଥନ କରୁଥିଲେ? ତାର ଉତ୍ତର କିଏ ଦେବ? ସୁତ ମିଶ୍ର, ଏତେ ସବୁ ଯଦି ଅଛି ତାହେଲେ ଆପଣଙ୍କ ଦଳ କାହିଁକି ଏସବୁ ସାମ୍ନାକୁ ଆଣୁନି ଲୋକଙ୍କ ପାଖକୁ ଯିବା ପାଇଁ? କାରଣ କିଏ କହିଲା ନାହିଁ, କିନ୍ତୁ ଭୋଟ୍ରେ ରିଫ୍ଲେକ୍ଟ ହଉନି ସେଟା। ଦେଖନ୍ତୁ, ଭୋଟ୍ରେ କୋଉଠି ରିଫ୍ଲେକ୍ଟ ହେଲା ନହେଲା, କୋଉଠି ଦୋଷ ଦୁର୍ବଳତା ହେଲା, ସେ ଭିନ୍ନ କଥା। ନିର୍ବାଚନ ଆଜି ପରାଜୟ ହେଲା, 77 ସାଲରେ ଇନ୍ଦିରା ଗାନ୍ଧୀ ହାରିଥିଲେ ନା ନାହିଁ? ହାରିଥିଲେ। କଣ ହେଲା 80ରେ, ଉଲ୍ଟି ଗଲା ନା ନାହିଁ? 19ରେ ଜାତୀୟ ରାଜନୀତିରେ ସେମିତି ଉଲ୍ଟିବ ସ୍ଥିତି? ଅସମ୍ଭବ ବୋଲି କିଛି ନାହିଁ। ରାହୁଲ ଗାନ୍ଧୀ ଏଇ କଥା କହିକିରି, ଗାନ୍ଧୀ ହତ୍ୟାକାରୀଙ୍କ କଥା କହିକିରି କ୍ରିମିନାଲ କେସ୍ ଫେସ୍ କରୁଛନ୍ତି ପରା, ତାଙ୍କୁ କୁହାଗଲା ତମ ଆପୋଲୋଜି ମାଗ, ହି ରିଫ୍ୟୁଜ୍ଡ, ନୋ ଆଇ ୱିଲ୍ ନଟ୍ ବ୍ୟାକ୍ ଆପୋଲୋଜି, ଆଇ ୱିଲ୍ ଫେସ୍ ଦି ଟ୍ରାଏଲ୍। ଫ୍ରଣ୍ଟଲାଇନ୍ ପଢ଼ନ୍ତୁ, ଅସୁବିଧା ହେଉଛି ଆମେ ଏହାକୁ ପଢ଼ୁନୁ, ଲୋକଙ୍କ ପାଖରେ ପହଞ୍ଚଉନୁ, ଲୋକଙ୍କୁ ଆମେ ବୁଝଉନୁ। ଅସୁବିଧା ମିଶ୍ର, ଜାଣିବାକୁ ଚାହିଁବୁ ଯେହେତୁ ରାଜ୍ୟରେ ଅନେକ ସମସ୍ୟା ରହିଛି, ଆପଣ ବିରୋଧୀ ଦଳ ନେତା ଏବଂ ଅନେକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଛନ୍ତି, ଆଜି ମଧ୍ୟ ପ୍ରାଇସ୍, ପେନ୍ସନ୍ ଏବଂ ପ୍ରେଷ୍ଟିଜ୍କୁ ନେଇ ଚାଷୀ ରାସ୍ତାକୁ ଓହ୍ଲାଇଛି। ଚାଷୀଙ୍କ ସେ ଦାବି ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ, ବିଧାନସଭାରେ ମୁଁ ନିଜେ ସେ ଦାବି ମଧ୍ୟ କରିଛି, ତାଙ୍କର ଆନ୍ଦୋଳନକୁ ସମର୍ଥନ କରିଛି, କିନ୍ତୁ ସରକାରଙ୍କ ପାଖରୁ ଉତ୍ତର ନାହିଁ। ପେନ୍ସନ୍ ଡିମାଣ୍ଡ କରୁଛନ୍ତି ମାସକୁ 5,000 ଟଙ୍କା, ଏବଂ ମୁଁ ଯେତେବେଳେ ଲ କମିଶନ ଅଫ୍ ଇଣ୍ଡିଆର ସଦସ୍ୟ ଥିଲି ସେତେବେଳେ ଏକ୍ସପର୍ଟମାନଙ୍କ ସାଙ୍ଗରେ ଲ କମିଶନ ଆଲୋଚନା କରି ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଥିଲା। ରିପୋର୍ଟ ଆମେ ସବମିଟ୍ କରିବା ପୂର୍ବରୁ, ଲ କମିଶନ ରିପୋର୍ଟ ସବମିଟ୍ କରିବା ପୂର୍ବରୁ ଆମ ଟର୍ମ ସରିଗଲା, କିନ୍ତୁ ସେହି ପ୍ରୋଜେକ୍ଟ ରିପୋର୍ଟଟା ଆମେ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେଇଥିଲୁ, ଯେଉଁଥିରେ ଚାଷୀକୁ 5,000 କରି ପେନ୍ସନ୍ ଦିଆଯାଇପାରିବ ଏବଂ କେମିତି ସେ ପଇସା ଆସିବ ତା ମଧ୍ୟ ଏକ୍ସପର୍ଟମାନେ କହିଛନ୍ତି। ଇଏ ଯାହା ଖାଇବା ଫଳ ଆମଦାନୀ ରପ୍ତାନୀ ଯେଉଁଟା ହେଉଛି ତା ଉପରେ ଟିକସ ପକାଇଲେ ସେଥିରୁ ଯେତେ ଆୟ ହେବ ଭାରତ ସରକାରର ତାହା ଯଥେଷ୍ଟ ହେବ ଏ ପେନ୍ସନ୍କୁ ମିଟ୍ କରିବା ପାଇଁ। ଅତଃ ପେନ୍ସନ୍ ଡିମାଣ୍ଡ ଚାଷୀଙ୍କର ଏକଦମ୍ ଜଷ୍ଟିଫାଏଡ଼। ଏ ସମସ୍ୟାର ସମାଧାନ କେମିତି ହେବ? କ'ଣ ଇଚ୍ଛା ଶକ୍ତି ଥିଲେ ଏ ସମସ୍ୟାର ଅତି ସହଜରେ ସମାଧାନ ହୋଇପାରିବ। ଚାଷୀ ଯେତେବେଳେ ଡିଷ୍ଟ୍ରେସ୍ ସେଲ୍ କରୁଥିଲା,
ମୁଁ ଗୋଟେ ଜନସ୍ୱାର୍ଥ ମାମଲା କରିଥିଲି ହାଇକୋର୍ଟରେ, ମୁଁ ନିଜେ ଓକିଲ ହିସାବରେ ଆର୍ଗ୍ୟୁମେଣ୍ଟ କରିଥିଲି ଏବଂ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଯାଇଥିଲା। ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଟିପ୍ପଣୀ ହାଇକୋର୍ଟ ଦେଇଥିଲା ଯେ ସରକାରୀ କର୍ମଚାରୀ, ଅସାଧୁ ବ୍ୟବସାୟୀ, ଏଫ୍ସିଆଇ ମିଳିତ ଭାବରେ ଚାଷୀକୁ ଲୁଟ୍ କରୁଛନ୍ତି। ଅତଏବ ୟାଙ୍କଠୁ ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ରେ ଧାନ ସିଧାସଳଖ କିଣି ନେଉ। ଓଡ଼ିଶା ସରକାର ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ଗୋଟିଏ ଧାଡ଼ିରେ ତାଙ୍କର ଆପିଲ୍ ଡିସମିସ୍ କଲା, ରିପୋର୍ଟେଡ୍ ଜଜ୍ମେଣ୍ଟ। କିନ୍ତୁ ଆଜି ବି ଅକ୍ଷରେ ଅକ୍ଷରେ ସେ ଜଜ୍ମେଣ୍ଟ ପାଳନ କରୁନାହାନ୍ତି। ମିନିମମ୍ ସପୋର୍ଟ ପ୍ରାଇସ୍ ଧାର୍ଯ୍ୟ କରିବା ହେଉଛି କେନ୍ଦ୍ର ସରକାରର କାମ। ଆଇନର ବ୍ୟବସ୍ଥା ଅଛି ଯେ ଯଦି ଚାଷୀ ଠିକ୍ ଦରରେ ବିକ୍ରି କରିପାରୁନାହିଁ, ବାଧ୍ୟ ହେଉଛି କମ୍ ଦାମରେ ବିକିବା ପାଇଁ, ଏଫ୍ସିଆଇ କିଣି ନେବା କଥା, କିନ୍ତୁ ଏଫ୍ସିଆଇ ତାର କାମ କରୁନାହିଁ। ଓଡ଼ିଶା ସରକାର ଏଫ୍ସିଆଇ ସାଙ୍ଗରେ ଏଗ୍ରିମେଣ୍ଟ କରିଛି ଓଡ଼ିଶା ସରକାର କିଣିବ। ଚାଷୀ ଯେତେବେଳେ ଗୋଟେ କ୍ୱିଣ୍ଟାଲ ଧାନ ନେଉଛି ବିକିବା ପାଇଁ, ସେତେବେଳେ 5 କେଜି 10 କେଜି କାଟି ଦିଆଯାଉଛି ବିଭିନ୍ନ ହଳରେ, ଅତି ମିନିମମ୍ ସପୋର୍ଟ ପ୍ରାଇସ୍ରୁ ବି ବଞ୍ଚିତ ହେଉଛି। ଆମେ ଗୋଟେ ୟୁନାନିମସ୍ ରିଜୋଲ୍ୟୁସନ୍ କଲୁ ଓଡ଼ିଶା ବିଧାନସଭାରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, ସମୟ ମିଳିଲାନି। ପ୍ରଧାନମନ୍ତ୍ରୀଙ୍କର ଏତିକି କଟ୍ସି ବି ନାହିଁ ସମୟ ଦେବା ପାଇଁ। ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ତାଙ୍କ ଦଳ ଲୋକ ବି ଯିବେ, କଂଗ୍ରେସ ଦଳ ଲୋକ ଯିବେ, ବିଜେଡି ଲୋକ ଯିବେ, ସିପିଏମ୍ ଦଳ ଲୋକ ଯିବେ, ଆଲୋଚନା କରିବା ପାଇଁ ସମୟ ନାହିଁ। ତ ପ୍ରମିସ୍ କରିଦେଲ, ଆମେ ରିଜୋଲ୍ୟୁସନ୍ କଲୁ, ଦାବି କଲୁ, ସମୟ ମାଗିଲୁ, ଆଲୋଚନା। ତମର ସେତିକି ଶିଷ୍ଟାଚାର ନାହିଁ, ତମେ କହିବ ଯେ 2 ଦିନ ପରେ ଦେବି କି 5 ଦିନ ପରେ ଦେବି କି ମାସେ ପରେ ଦେବି କି 6 ମାସ ପରେ ଦେବି। ଏଇଟା ହେଉଛି ତମର ଚାଷୀ ପ୍ରେମ। ଓଡ଼ିଶାରେ ଜଳସେଚନ ହେଉନାହିଁ, ସରକାର କହୁଛନ୍ତି ଓଡ଼ିଶା ସରକାର ଜଳସେଚନ ବଢ଼ିଛି ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଉତ୍ତର ରଖିଥିଲେ, ଲିଖିତ ଉତ୍ତରକୁ ତାକୁ ପଢ଼ିଥିଲି। ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ମୁଖ୍ୟମନ୍ତ୍ରୀ ମହାଶୟ ଆପଣ ଉତ୍ତର ଦେବେ ଯେ କଟକ ଜିଲ୍ଲା ପୁରୀ ଜିଲ୍ଲାରେ ଯେତିକି ଜମି ନାହିଁ ତାଠୁ ଅଧିକା ଜମିରେ ଜଳସେଚନ ହେଉଛି, ଏଟା କେମିତି ସମ୍ଭବ? ବର୍ତ୍ତମାନ ମହାନଦୀ ପ୍ରସଙ୍ଗ ଗୋଟେ ମୁଖ୍ୟ ସମସ୍ୟା ହୋଇଛି, 3 ଦଳ ମଧ୍ୟ ରାଜନୀତି କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନର ବାଟ କିଛି ଦେଖୁଛନ୍ତି ଆପଣ? ବିରୋଧୀ ଦଳ ନେତା ହିସାବରେ 2ଟା ଚିଠି ଲେଖିଲି ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଓଡ଼ିଶା ନେତା, ଆପଣ ସବୁ ଦଳକୁ ଡାକନ୍ତୁ, ଆମେ ମିଳିତ ଉଦ୍ୟମ କରିବା ମହାନଦୀକୁ ରକ୍ଷା କରିବା ପାଇଁ। ଅତୀତର ଆପଣଙ୍କର ଭୁଲ ଭାଲ ଯାହା ଥାଉ, ଆଜିର ଆହ୍ୱାନ ହେଉଛି ଆମେ ମିଳିତ ଭାବରେ ଓଡ଼ିଶାବାସୀଙ୍କୁ ମହାନଦୀକୁ ବଞ୍ଚାଇବା। ସେ ତାର ଉତ୍ତର ବି ଦେଲେନି, ପ୍ରାପ୍ତି ସ୍ୱୀକାର ବି କଲେ ନାହିଁ। ତାପରେ ମୁଁ ଡାକିଲି ସବୁ ଦଳ ଲୋକ ଆସିଲେ, ତାଙ୍କ ଦଳକୁ ଛାଡ଼ିକିରି ଏନ୍ଜିଓ ମାନେ ଆସିଲେ, ସିଭିଲ ସୋସାଇଟି ଆସିଲେ, ଏକ୍ସପର୍ଟ ମାନେ ଆସିଲେ। ଆମେ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେଲୁ, ରାଜ୍ୟପାଳଙ୍କୁ ମଧ୍ୟ ଦେଲୁ, ଏବଂ ଯେଉଁ ଡିମାଣ୍ଡ କରାହେଇଥିଲା, ଯେଉଁଟା ବର୍ତ୍ତମାନ ହାଇକୋର୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ଟ୍ରିବ୍ୟୁନାଲ ଗଠନ କରିବୁ, କରିଛୁ ବୋଲି କହୁନି କରିବେ। ଏବଂ ଅତୀତକୁ ଯଦି ଆମେ ଦେଖିବା, କେନ୍ଦ୍ରରେ ତ ଗୋଟେ ମିଛୁଆ ସରକାର ଅଛି ଅତେ, ଏବଂ ସୁପ୍ରିମକୋର୍ଟଙ୍କୁ ବି ମିଛ କହିଥିଲେ ତାଙ୍କ ଦଳ ଯେତେବେଳେ ସରକାରରେ ଥିଲେ। ୟୁପିରେ ବାବରି ମସଜିଦ୍ ଭାଙ୍ଗିବ ନାହିଁ, ମୁଖ୍ୟମନ୍ତ୍ରୀ ଏଫିଡେଭିଟ୍ ଦେଇଥିଲେ, ଭାଙ୍ଗିଦେଲେ। ତ ମହାନଗର ସୁରକ୍ଷା ପାଇଁ ଆଜି ବି ଆବଶ୍ୟକତା ଅଛି ମିଳିତ ଉଦ୍ୟମ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଏକଲା ପାରିବି, କାହାକୁ ଦରକାର ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ 2001 ବାହସ୍ଫୋଟ ମାରିଥିଲେ ବିଧାନସଭାରେ ଯେ ମୁଁ ଛତିଶଗଡ଼ରେ ବ୍ୟାରେଜ୍ କି ଡ୍ୟାମ୍ କରେଇ ଦେବି ନାହିଁ, ସେତେବେଳେ ସେ ଏନ୍ଡିଏରେ ଥିଲେ, ତାଙ୍କର ଦଳର ଲୋକ ଜଳସେଚନ ବିଭାଗ ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଠିକ୍ ଭାବରେ ଲଢ଼େଇ ହେଉନି। ଆମ ସରକାର ଥିଲା ଦିଲ୍ଲୀରେ, ୟୁପିଏ ସରକାର, ମନମୋହନ ସିଂ ପ୍ରଧାନମନ୍ତ୍ରୀ, କଲିକତା ବନ୍ଦରକୁ ଧାମରା ବନ୍ଦର ପର୍ଯ୍ୟନ୍ତ ଟାଣି ଆଣିଲେ ନୋଟିଫିକେସନ ଦେଇକିରି, ଯାହାଦ୍ୱାରା ଆମର 5-7 ଛୋଟ ଛୋଟ ବନ୍ଦର ଅକାମୀ ହୋଇଯାଇଥାନ୍ତା। ଆମେ ଗଲୁ ମନ୍ତ୍ରୀଙ୍କୁ କହି, ମନ୍ତ୍ରୀ କହିଲେ ଆମେ ରୋଲ୍ ବ୍ୟାକ୍ କରିବୁ ନାହିଁ ନୋଟିଫିକେସନ। ମୁଁ ଓକିଲ ହିସାବରେ କେସ୍ ଲଢ଼ିଲି ହାଇକୋର୍ଟରେ, ଭାରତବର୍ଷରେ କୋର୍ଟ କେସ୍ରେ ଗୋଟିଏ କେସ୍, ଫାର୍ଷ୍ଟ କେସ୍, ଓଡ଼ିଶା ହାଇକୋର୍ଟ ଜଜ୍ମେଣ୍ଟ ଦେଲେ କେନ୍ଦ୍ର ସରକାର ନୋଟିଫିକେସନ ସମ୍ବିଧାନ ବିରୋଧୀ ବେଆଇନ ନାକଚ କରାଗଲା। ମହାନଦୀ କ୍ଷେତ୍ରରେ ସେଭଳି ଆନ୍ତରିକତା କିଏ ଦେଖାଉନାହାନ୍ତି? ତାହେଲେ ଆମେ କହିଲୁ ଆମେ ଯିବୁ ଲିଗାଲ ଏକ୍ସପର୍ଟ ଧରିକି, ତଥ୍ୟ ମାଗିଲି ତଥ୍ୟ ବି ଦେଉନାହାନ୍ତି, ତଥ୍ୟ ଯୋଗାଡ଼ କରି ଯିବା ଭାରି କଷ୍ଟକର ବ୍ୟାପାର, ଯୋଉଟାକି କେବଳ ଗଭର୍ଣ୍ଣମେଣ୍ଟ ହିଁ ଆଭେଲେବୁଲ ହୁଏ। ଯେତେବେଳେ ମୁଁ ଯାଇଥିଲି ଆମ ବିଧାୟକମାନଙ୍କ ସାଙ୍ଗରେ ଧରିକିରି, ସେତେବେଳେ ଛତିଶଗଡ଼ ସରକାର କିଛି ତଥ୍ୟ ଆମକୁ ଦେଇଛି, ସରକାର ବିରୋଧୀ ଦଳ ନେତାଙ୍କ କଥା ଶୁଣୁନାହାନ୍ତି, ଏଟା ଆଶ୍ଚର୍ଯ୍ୟ ନୁହଁ କି? ଗଣତନ୍ତ୍ର ପାଇଁ କେମିତି ଦେଖୁଛନ୍ତି ଆପଣ? ଇଏ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ବିପଦ, ଜଣେ ଭାବିବା କଥା ନୁହେଁ ସେ ସବୁଦିନ ସରକାରରେ ଥିବ, କେବେ ବିରୋଧୀ ଦଳରେ ବି ରହିପାରେ।
ବିରୋଧୀ ଦଳ ନେତାଙ୍କର ଉପଦେଶ ଗ୍ରହଣ କରିବା ପାଇଁ ସରକାର ବାଧ୍ୟ ନୁହନ୍ତି, କିନ୍ତୁ ଗୁରୁତ୍ୱ ଦେବା କଥା। ଚିଟ୍ଫଣ୍ଡ ଦେଖିଲେ ପରା ଦୁର୍ନୀତି, ଗୋଟିଏ କାଗଜ ପୃଷ୍ଠା ଓଲଟେଇଲେ 117 ଏମ୍ଏଲ୍ଏ ଛିଡ଼ା ହେଇକି ମୋତେ କହିବାକୁ ଦେଲେନି। ମୋର ଇସ୍ତଫା ଦାବି କଲେ ଇତିହାସରେ କୋଠି ନଥିବ, ମୋର କୁଶପୁତ୍ତଳୀ ବା ଦାହ କଲେ କୋଉଥିପାଇଁ, ଏଇଥିପାଇଁ ଯେ ଚିଟ୍ଫଣ୍ଡ ଦୁର୍ନୀତିରେ ସେମାନେ ଜଡ଼ିତ ବୋଲିକରି ଅନୁଭବ କରୁଛନ୍ତି। ଅତେ ମୁଁ ଯେତେ ଅଧିକା କହିବି ସେତେ ଅଧିକା ତାଙ୍କର ମୁଖା ଖୋଲିଯିବ, ଅତେ କହିବା ପାଇଁ ଦେଲେନି। ସେ ସରକାର କହିଲେ, ଜଣେ ମନ୍ତ୍ରୀମାନେ ସରକାର, ଯେ ବିରୋଧୀ ଦଳ ନେତା ବୁଢ଼ା ହେଇଗଲେଣି, ମତେ ଭ୍ରମ ହେଲାଣି। ମନ୍ତ୍ରିମଣ୍ଡଳରେ ମୁଁ ଆଇନ ମନ୍ତ୍ରୀ ଥିଲି, ସେତେବେଳେ ବିଜୁ ବାବୁ ମତେ ଦାୟିତ୍ୱ ଦେଇଥିଲେ ଗୋଟେ ଆଇନ ତିଆରି କରିବା ପାଇଁ। ଆଇନ ତିଆରି କରାଯାଇଥିଲା ଯେ ଯୋଉ ଜମି ଭିତରେ ତଳେ ଖଣିଜ ପଦାର୍ଥ ଅଛି ତା ଉପରେ ଟିକସ ବସାଯିବ। ସେ ଆଇନଟା ପାସ୍ ହେଲା ବିଧାନସଭାରେ, ସୁପ୍ରିମକୋର୍ଟ ତାକୁ ନାକଚ କର। କିନ୍ତୁ 2004 January 15 ଦିନ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଯେ ଆମର ଓଡ଼ିଶା କେସ୍ ଜଜମେଣ୍ଟଟା ଭୁଲ ଥିଲା, କାହିଁ ସିମିଲର କେସ୍ ପଶ୍ଚିମବଙ୍ଗ ସରକାର କଲା, ତାକୁ ଗ୍ରହଣ କଲେ। ମୁଁ କହିଲି ଏଇ ଜଜମେଣ୍ଟ ବଳରେ ବିଜୁବାବୁ ସମୟରେ ଯେଉଁ ବିଲ୍ ଏଠି ପାରିତ ହୋଇଥିଲା ତାକୁ ପୁନର୍ବାର ପାରିତ କରାଯାଉ, କମା ଫୁଲଷ୍ଟପ୍ ସହିତ, ଆଉ କିଏ ଛୁଇଁ ପାରିବ ନାହିଁ ଏବଂ ଓଡ଼ିଶା ଲାଭବାନ ହେବ, ତାକୁ କଲେ ନାହିଁ। 3 ଦିନ ଅଚଳ ହେଲା ବିଧାନସଭା, ଜବରଦସ୍ତି ଭୁଲ ବିଲ୍ କଲେ। ମୁଁ କହିଥିଲି ଏ ବି ପୁନର୍ବାର ନାକଚ ହେବ ସୁପ୍ରିମକୋର୍ଟ ଦ୍ୱାରା, ହାଇକୋର୍ଟ ଦ୍ୱାରା। ପୋଲିସ ବିଲ୍ ବି ତାହା ହେଲା, ଲ୍ୟାଣ୍ଡ ଗ୍ରାବ୍ ବିଲ୍ ବି ତାହା ହେଲା। ଏ ସରକାରକୁ କହିଲେ ବି ଆଇନ ଦେଖେଇଲେ ବି ସେ ବୁଝେ ନାହିଁ। ତମେ ଯଦି ନିର୍ମଳ ତମେ ଡରୁଛ କାହିଁକି? ଠିକ ତ ମିଶ୍ର, ଲମ୍ବା ଯଦି ଦେଖିବେ ଇନିଂ 17 ବର୍ଷ ଧରି ରାଜ୍ୟରେ ସରକାର ରହିଲା ବିଜେଡି, ଏ ଯେଉଁ ସମସ୍ୟା, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ପ୍ରଚାର କରାଯାଉଛି, ପ୍ରସାର କରାଯାଉଛି, କିନ୍ତୁ ବାସ୍ତବ ସ୍ଥିତି ଦେଖିଲେ 2019 ଗୋଟେ ନୂଆ ସମୀକରଣ ହେବ କି ରାଜ୍ୟ ରାଜନୀତିରେ? ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ଅଛି, ବିଜେପି ସରକାର ଆଉ ଓଡ଼ିଶାରେ ବିଜେଡି ସରକାର, ୟାଙ୍କ ଭିତରେ ଗୋଟେ ତୀବ୍ର ପ୍ରତିଯୋଗିତା ଚାଲିଛି ଯେ କିଏ ବେଶୀ ଲୋକଙ୍କୁ ମିଛ ବେଶୀ କହିପାରିବ ଏବଂ ଲୋକଙ୍କୁ ମିଛ କହିକରି ଠକି ପାରିବ। ୟାକୁ ଯଦି କଂଗ୍ରେସ ଦଳ ଠିକ ଭାବରେ ଲୋକଙ୍କ ଆଗରେ ଉପସ୍ଥାପିତ କରିପାରିବ ତାହେଲେ ବୋଧେ ଏ ଦୁଇଟା ଯାକ ଦଳ ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। ଯଦି କେନ୍ଦ୍ରରେ, ଯଦି ଆପଣଙ୍କର ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀ ନେତୃତ୍ୱ ଯଦି ନେବେ କିମ୍ବା ପ୍ରିୟଙ୍କା ଗାନ୍ଧୀଙ୍କୁ ଦିଆଯାଏ, ଭଲ ହେବ କି ସ୍ଥିତି? ଦେଖନ୍ତୁ, ବ୍ୟକ୍ତିର କଥା ଉଠୁ ନାହିଁ, ଯେଉଁ ଦଳ ତା ନୀତି ଆଦର୍ଶ ଲୋକଙ୍କର ପାଇଁ, ଲୋକଙ୍କର ବିକାଶ ପାଇଁ, ଦେଶର ବିକାଶ ପାଇଁ କରେ, ସେ ଦଳକୁ ଲୋକ ସମର୍ଥନ କରିଥାନ୍ତି କିମ୍ବା କରିବା ଉଚିତ। କିନ୍ତୁ ନେତୃତ୍ୱର ଯେତେବେଳେ କିଛିଟା ଅଭାବ ରହିଯାଏ, ନେତୃତ୍ୱ ଯେତେବେଳେ ପରିପକ୍ୱ ହୁଏ ନାହିଁ, ସେହି ସମୟରେ ସେ ନୀତି ଆଦର୍ଶ ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ। ଇନ୍ଦିରା ଗାନ୍ଧୀ ସମ୍ବିଧାନ ସଂଶୋଧନ କରି କହିଲେ ଆମେ ଗୋଟିଏ ସମାଜବାଦୀ ରାଷ୍ଟ୍ର, ସେ ସଂଶୋଧନ ତ ବର୍ତ୍ତମାନ ସୁଦ୍ଧା ଅଛି, ଭାରତବର୍ଷରେ ସମାଜବାଦ ଚାଲିଛି। ନିଜେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଜଲାନ ଯେତେବେଳେ ଥିଲେ ସେ କହିଥିଲେ 10 ଜଣ ଧନୀ ଲୋକଙ୍କର ସମ୍ପତ୍ତି ସାଙ୍ଗରେ ତଳ ଆଡ଼ୁ 30 କୋଟି ଲୋକଙ୍କର ସମ୍ପତ୍ତି ସମାନ। ଏବଂ ଆମ୍ବେଦକର କନଷ୍ଟିଚୁଏଣ୍ଟ ଆସେମ୍ବ୍ଲିରେ କହିଥିଲେ ଧନୀ ଗରିବ ଭିତରେ ତାରତମ୍ୟ ଯଦି ନ କମେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ, ସମ୍ବିଧାନ ବେକାମୀ ହେ। ତାକୁ ସୁପ୍ରିମକୋର୍ଟ କୋର୍ଟ କରିକି କହିଛନ୍ତି, ଓଡ଼ିଶା କଥା କହିଛନ୍ତି ଏବଂ କହିଛନ୍ତି ଯେହେତୁ ଧନୀ ଗରିବ ଭିତରେ ତାରତମ୍ୟ ବଢ଼ି ବଢ଼ି ଚାଲିଛି, ସେଇଥିପାଇଁ ଆଜି ମାଓବାଦୀମାନେ ମୁଣ୍ଡ ଟେକିଛନ୍ତି ଓଡ଼ିଶାରେ। ତ କଥା ଆଉ କାର୍ଯ୍ୟରେ ଯେତେବେଳେ ଫରକ ଆସେ, ସେତେବେଳେ ଲୋକ ଦେରିରେ ହେଲେ ମଧ୍ୟ ଦଣ୍ଡିତ କରିଥାନ୍ତି ସେହି ଦଳମାନଙ୍କୁ। ଧନ୍ୟବାଦ। ଇଏ ଥିଲେ ବିରୋଧୀ ଦଳ ନେତା ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ବି ରଖୁଥିଲେ, ତେବେ କିଛି ପ୍ରସଙ୍ଗରେ ଟେକ୍ନିକାଲି ଏବଂ ଡିପ୍ଲୋମାଟିକାଲି ମଧ୍ୟ ସେ ଉତ୍ତର ରଖିଛନ୍ତି। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।